ସାର୍ ଆଜି ଭୋଟ ଦେବା ପାଇଁ ଗଲେନି? କୁଆଡ଼େ ଭୋଟ ଦେବାକୁ ଯିବୁ? ଏଠି ମରିବା ପାଇଁ ସମୟ ମିଳୁନି। ସବୁଦିନ ତ ଅଫିସ ଖୋଲା। ଗଭର୍ଣ୍ଣମେଣ୍ଟ ବା ଛୁଟି ଘୋଷଣା କରିଛି ଇଲେକ୍ସନ ପାଇଁ। ସତରେ ନା କ'ଣ? ହଁ, ତମେ କ'ଣ ଜାଣିନ? ମୁଁ ଯାଏ ସାଙ୍ଗେ ସାଙ୍ଗେ ପୁରୀ କୋଣାର୍କ ବୁଲି ଆସେ। ରଖ ରଖ। ଭାଇ ଆଜି ଭୋଟ ଦେବା ପାଇଁ ଗଲେନି କି? ଭୋଟ ସେଗୁଡ଼ା କ'ଣ? ଏଥିରୁ କ'ଣ ମିଳିବ? ଆମେ ଟ୍ରେଣ୍ଡିଂ ଟୋକା। ଇନଷ୍ଟାଗ୍ରାମ ଫେସବୁକରେ ଆମର ଖେଳ। ସାର୍ ଏଠି ଭୋଟ ଦେବା ପାଇଁ ଯିବେନି କି? ଯିବୁନି? ମଟନ ଚିକେନ ଖାଇକି ଉଡ଼େଇ ଦେଇଛୁ ରାଣା ଭାଇଙ୍କର 100 ଟଙ୍କା ନେଇକି ଆସୁଛୁ ଭୋଟ ଦେଇକି ଆସିବୁ। ଭାଇ ପଞ୍ଚାୟତ ଇଲେକ୍ସନ ଭୋଟ ଦେଲଣି? ନା ଭୋଟ କୁଆଡ଼େ ଦେବୁ? ଆମର ପୁରା ସହରରେ ଅଛି। ଏଠି ଗାଁ ବୁଲି ଆଇଥିଲି ଟିକେ ନା ଆଉ। ପୌର ନିର୍ବାଚନ ଭୋଟ ଦେଲଣି? ନା କୋଉଠୁ? ଆମର ବା ସେଠି ଅଛି। ସେଠି ନା ଚୁଚୁମା କାଠି ଗାଲୁଆ ଲୋକ କୋଉଠିକାର? ମାନେ ଦେଖିଲେ ତ, 1000 ଲୋକ ତାଙ୍କର 1000 ବାହାନା। କାହାର ଭୋଟର ଆଇଡି ମିଳୁନି ତ କିଏ ଖରାରେ ଛିଡ଼ା ହେଇପାରୁନି। କମ୍ପ୍ଲେନ୍ କରିବା ପାଇଁ ତ ଆମ ପାଖରେ 5 ବର୍ଷ ଅଛି, କିନ୍ତୁ କର୍ତ୍ତବ୍ୟ କରିବା ପାଇଁ ଏଇ ଗୋଟିଏ ଦିନ। ତେଣୁ ମୋ ପରି ନିଜ କର୍ତ୍ତବ୍ୟ କରନ୍ତୁ ଓ ଯାଇକି ଭୋଟ ଦିଅନ୍ତୁ।